ଚର୍ଚ୍ଚାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ। ଏହି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଅନିଲ କୁମାର ତିରିଆଙ୍କୁ ତାଙ୍କ ପତ୍ନୀ ଚପଲରେ ମାଡ଼ ମାରୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଶନିବାର ଦିନ ପ୍ରାୟ 11:30 ସମୟରେ ଇଂରାଜୀ ବିଭାଗର ଅଧ୍ୟାପକ ତିରିଆ ନିଜ ଚାମ୍ବରରେ ବସିଥିବା ବେଳେ ତାଙ୍କ ପତ୍ନୀ ପ୍ରାୟ 11:50 ସମୟରେ ଆସି ପାଟିତୁଣ୍ଡ କରିବା ସହିତ ରୁମ୍ ଭିତରେ ପଶି ଭିତରପଟୁ କବାଟ ବନ୍ଦ କରିଦେଇଥିଲେ। ପ୍ରାୟ ଅଧଘଣ୍ଟା ଧରି ପାଟିତୁଣ୍ଡ ସହ ମାଡ଼ ମାରିଥିଲେ। କଲେଜର ଅଧ୍ୟାପକ ଅଧ୍ୟାପିକା ପାଟି ଶୁଣି କବାଟ ଖୋଲିବା ପାଇଁ କବାଟ ବାଡ଼େଇଥିଲେ। କବାଟ ନ ଖୋଲିବାରୁ କିଛି କର୍ମଚାରୀ ଓ ନିରାପତ୍ତା ଅଧିକାରୀଙ୍କୁ ଘଟଣା ନେଇ ଜଣାଇଥିଲେ। କେତେକ କର୍ମଚାରୀ ସେଠାରେ ପହଞ୍ଚି କବାଟ ବାଡ଼େଇବା ପରେ ନ ଖୋଲିବାରୁ ରୁମ୍ର ଭେଣ୍ଟିଲେସନ୍ ପଟୁ ଦେଖିବା ବେଳେ ଜଣେ ମହିଳା ଅଧ୍ୟାପକ ତିରିଆଙ୍କୁ ଚପଲରେ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଉକ୍ତ କୋଠରୀର କବାଟ ଖୋଲାଯାଇଥିଲା। ମହିଳା ଜଣକ ପ୍ରଫେସରଙ୍କ ପତ୍ନୀ ବୋଲି ଜଣାପଡ଼ିଛି। ଉଭୟଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ଘଟଣା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଥମ ଘଟଣା ବୋଲି ଶୁଣିବାକୁ ମିଳୁଛି। ଘରୋଇ କଳି ଏତେ ଅଧିକ ହୋଇଯାଇଥିଲା ଯେ କ୍ଲାସ୍ ଭିତରକୁ ଆସି ଚପଲରେ ପିଟିବା ଘଟଣାକୁ ବିଶ୍ୱାସ କରିପାରୁନାହାନ୍ତି। ତେବେ ଅନ୍ୟ କିଛି କାରଣ ରହିଥାଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ପୂର୍ବରୁ ଏହି ବିଭାଗର ଆଉ ଜଣେ ଆସୋସିଏଟ୍ ପ୍ରଫେସର ଟି ଈଶ୍ୱର ରାଓ ଜଣେ ବିଭାଗୀୟ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏବେ ଉକ୍ତ ମାମଲା ବିଶ୍ୱବିଦ୍ୟାଳୟରେ ବିଚାରାଧୀନ ରହିଛି। ତେବେ ଚର୍ଚ୍ଚାରେ ରହିଛି ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।